ଅନ୍ତିମ ପଞ୍ଚ ଦିବସ ବ୍ୟାପୀ ପର୍ବ ଉତ୍ସବ ତାକୁ କୁହାଯାଏ ବକ ପଞ୍ଚକ ବା ପଞ୍ଚୁକ ବ୍ରତ ବୋଲି ମଧ୍ୟ କୁହାଯାଏ। ଇଏ ପାଞ୍ଚ ଦିନ କାର୍ତ୍ତିକ ମାସ ଠାରୁ ଭିନ୍ନ ରହିଥାଏ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ଠାରୁ ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ତିରିଶ ଦିନ ପର୍ଯ୍ୟନ୍ତ, ଏବଂ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ପର୍ବ ପରଠାରୁ ମହାପଞ୍ଚକ ବ୍ରତ ବା ଭୀଷ୍ମ ପଞ୍ଚକ ବା ଭଗ ପଞ୍ଚକ ଯୋଉ ବ୍ରତ ଆରମ୍ଭ ହୋଇଥାଏ। ଏଥିରେ କେବଳ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅନୁଷ୍ଠିତ ହେଇଥାଏ। ଆମର ପୁରୀରେ ଗୋଟିଏ ଛୋଟ ଲଘୁ କଥାଟିଏ ଅଛି, ଗଳ୍ପ ରହିଛି। ବଡ ପଣ୍ଡା ଯିଏ ରହିଥିଲେ ତାଙ୍କର କନ୍ୟା ଯାହାକୁ କି କୁହାଯାଏ ରାଇ କନ୍ୟା, ରାଇ କନ୍ୟାଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସକ୍ତ ହୋଇକିରି ତାଙ୍କ ପାଖରେ ଯାଇକିରି ଅନେକ ପ୍ରକାର କ୍ରୀଡ଼ା କରିବା ଦ୍ୱାରା ବଡ଼ ପଣ୍ଡାଙ୍କର ଅନୁରୋଧ ରକ୍ଷା କରିକିରି ବିବାହ କରିଥିଲେ, ଏବଂ ବିବାହ କରିବା ପରେ ରାଇ କନ୍ୟା ଗର୍ଭବତୀ ହେଇଥିଲେ ମହାପ୍ରଭୁଙ୍କ ଆଡୁ। ଏବଂ ମହାପ୍ରଭୁ କହିଲେ ଇଏ ହଉଛନ୍ତି ଲକ୍ଷ୍ମୀଙ୍କର ଉଦ୍ଭବ ବା ଲକ୍ଷ୍ମୀଙ୍କର ସ୍ୱରୂପା, ତେଣୁ ତାଙ୍କ ଛଡା ପତି ମୋ ଛଡା ଆଉ କେହି ତାଙ୍କର ହେଇପାରିବେ ନାହିଁ। ତେଣୁ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ରାଇ କନ୍ୟାଙ୍କୁ ପ୍ରବର୍ତ୍ତାଇଥିଲେ, ଏବଂ ସେ ପ୍ରତ୍ୟେକ ଦିନ ଆସିକିରି ଶ୍ରୀମନ୍ଦିର ଝାଡୁ କରିକିରି ପରିଷ୍କାର ପରିଚ୍ଛନ୍ନ କରିକିରି ଲକ୍ଷ୍ମୀଙ୍କର ପ୍ରୀତିଭାଜନ ହେଇଥିଲେ। ପବିତ୍ର ବଡ଼ ଏକାଦଶୀ କାର୍ତ୍ତିକ ପଞ୍ଚୁକ ଆଜି ଠାରୁ ଆରମ୍ଭ, ତେଣୁ ସେଇ ଅବସରରେ ଆମେ ମନସ୍ଥ କରିଥିଲୁ କି ଜଗନ୍ନାଥଙ୍କ ପାଖରେ କିଛି ଗୋଟେ ପକେଇବୁ, ଝୋଟି ଆଙ୍କିବୁ, ଆଜି ପଦ୍ମ ଫୁଲ ପାଦ ପଦ୍ମ ଦେଇକିରି ଆମେ ଆଜି କରିଛୁ। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ଆମ ପାଇଁ, ଆଉ ଜଗନ୍ନାଥଙ୍କର କୃପା ଦୃଷ୍ଟି ଆମ ଉପରେ ସେତିକି ନଥିଲେ ଆମେ ସେତିକି କରିପାରିନଥାନ୍ତୁ ବୋଧ ହୁଏ, ଆଉ ସେଇଟା ଆମ ଉପରେ ଅଛି। ସେଥିପାଇଁ ଆମେ ଆଜି ଆସି ଚାହିଁଲୁ ଆସିବା ପାଇଁ, ଆସିକିରି ମଧ୍ୟ ପକେଇକିରି ବହୁତ ଖୁସି ଅନୁଭବ କରୁଛୁ। ଜଗା ଜଗା ଯେମିତି ଦେଖିବା କଥା ସେମିତି ଦେଖାଯାଉଛି, ଆଉ କ'ଣ ଜଗା ଆଉ କ'ଣ ଗୋଟେ ମନ ଖୁସି ହେଲା। ହଁ ହଁ, ତିନି ମହାପ୍ରଭୁ ଜଗତ ପୁରା ଠିଆ ହେଇକି ଏତେ ଉଞ୍ଚରେ ମତେ ଦେଖେଇ ଦେଲା ତମରି ଭଳିଆ ଗୋଟେ ପୁଅ।